ବାହାରେ ରହି ଗୋଟେ ପୁଅ ପିଲା ନିଜ ହାତରେ ରୋଷେଇ କରି ଖାଇବା କେତେ ସହଜ, ସହଜ ନୁହଁ, କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ଆମର ଆଜି ଭାତ, ଡାଲି, କୋବି ଭଜା ହଉଛି। ମୁଁ ଆଗରୁ କରିଥିଲି କିନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖଉଛି, ଏଠି ହଉଛି ଗୋଟେ କୋବି କଟା ହେଇ ଥୁଆ ହେଇଛି। ଥୁଆ ହେଇଛି ଗୋଟା, ଏପଟେ କଟା ହେଇଯାଇଛି। ଆଉ ଆଜି କୋବି ରେସିପିଟା ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ କୋବି ଭଜା, ତାହେଲେ ମତେ କମେଣ୍ଟରେ ଜଣେଇବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। କେମିତି କଣ ହୁଏ ମତେ ଜଣା ନାହିଁ, ଯେମିତି ଆସୁଛି ସେମିତି କରୁଛି। ଦେଖନ୍ତୁ କଣ ହଉଛି, କେମିତି କରୁଛି। ତ ଫାଇନାଲି ଆମର କଟାକଟି ସରିଗଲା ସବୁ। ଦେଖଉଛି ଆପଣଙ୍କୁ, ଏଠି କୋବି ଥୁଆ ହେଇଛି ଆଉ ଏଠି ଆଳୁ ବି କଟା ହେଇ ଥୁଆ ହେଇଯାଇଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କଣ ହଉଛି। ମୁଁ ଦେଖଉଛି, ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜ ମୋର ଭଲ ଭାବରେ ପୁରା ମଉଳି ଗଲାଣି। ତାପରେ ଆମେ କୋବି ପକେଇଦବା। କୋବି ପଡିଗଲା, ହଳଦୀ, ଲୁଣ। ତ ଖାଲି ତେଲ, ଲୁଣ, ହଳଦୀ, ଏଇ ତିନୋଟି ଜିନିଷରେ କୋବି ଆଳୁ ଭଜା କେମିତି ହଉଛି ଦେଖନ୍ତୁ। ହେଇଗଲା ପରେ ମୁଁ ଦେଖିବି ଆପଣଙ୍କୁ। ତ ଫାଇନାଲି ଆମର କୋବି ଆଳୁ ଭଜା ରେଡି, ଆପଣମାନଙ୍କୁ ମୁଁ ଦେଖଉଛି। ଦେଖନ୍ତୁ, ମତେ ଯେମିତି ଆସିଲା ମୁଁ ସେମିତି କରୁଛି। ତ ଏଥିରେ କିଛି ଖରାପ ହେବାର ନାହିଁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଯଦି ଏଇଟା ଭଲ ଲାଗିଲା ତ ଆପଣମାନେ କମେଣ୍ଟରେ ଜଣେଇବେ, ଜଣେଇବେ ନିହାତି କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।